ଷ୍ଟ୍ରିଟ୍ ଲାଇଟ୍ର ଦୁର୍ନୀତି କେବେ ହେବ ପର୍ଦ୍ଦାଫାଶ? କେବେ ଖୋଲିବ ଗୁମର କଥା? ଏଠି ଦୁର୍ନୀତିଖୋର କିଏ? କେବେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ? ଭାବପ୍ରୀତିରେ ଚାଲିଛି କି ଏହି ଦୁର୍ନୀତି? ଶାସନ ଗ୍ରାମ ପଞ୍ଚାୟତରେ ଷ୍ଟ୍ରିଟ୍ ଲାଇଟ୍ ବ୍ୟବସ୍ଥାକୁ ନେଇ ଉପୁଜୁଥିବା ବିବାଦ ବର୍ତ୍ତମାନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଉକ୍ତ ଘଟଣାକୁ କେନ୍ଦ୍ର କରି ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ଓ ପ୍ରକାଶ ପାଉଥିବା ବେଳେ ପୂର୍ବରୁ ସମ୍ପୃକ୍ତ ମାମଲାରେ ପାଣ୍ଡେଜେଙ୍କୁ ଭିଜିଲାନ୍ସ ଗିରଫ କରି ଜେଲ୍ ପଠାଇଥିବା ଘଟଣା ମଧ୍ୟ ଏହି ପ୍ରସଙ୍ଗକୁ ଅଧିକ ଗୁରୁତ୍ୱପୂର୍ଣ୍ଣ କରିଛି। ଷ୍ଟ୍ରିଟ୍ ଲାଇଟ୍ ସ୍ଥାପନକୁ ନେଇ ଶାସନ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ମତାମତ ନିଆଯାଇଥିବା ବେଳେ ସେ କହିଛନ୍ତି ଯେ ପଞ୍ଚାୟତରେ ଷ୍ଟ୍ରିଟ୍ ଲାଇଟ୍ ସ୍ଥାପନ ପାଇଁ କୌଣସି ପ୍ରକଳ୍ପ ଅନୁମୋଦନ ହୋଇନାହିଁ। ଏଣୁ ଏହି ଲାଇଟ୍ କିପରି ଲାଗିଲା ଏବଂ କେଉଁ ପ୍ରକ୍ରିୟାରେ କାର୍ଯ୍ୟକାରୀ ହେଲା, ସେ ସମ୍ପର୍କରେ ସେ ଅବଗତ ନଥିବା କହିଛନ୍ତି। ଏହି ପ୍ରସଙ୍ଗରେ ବିଡିଓଙ୍କୁ ପଚାରିବାରୁ ସେ ମଧ୍ୟ ଏ ବିଷୟରେ କୌଣସି ସୂଚନା ନଥିବା କହିଛନ୍ତି। ସେପରି ଏସଡିଓଙ୍କ ମତାନୁସାରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବିଦ୍ୟୁତ୍ ସଂଯୋଗ ପ୍ରଦାନ କରାଯାଇଥିଲା। ସୂଚନା ଅନୁସାରେ, ମାଳିପୁରରୁ ଶାସନ ପର୍ଯ୍ୟନ୍ତ ରାତ୍ରି ସମୟରେ ଷ୍ଟ୍ରିଟ୍ ଲାଇଟ୍ ଜଳୁଥିବା ଦେଖାଦେଇଥିଲେ ମଧ୍ୟ ଏହା କେଉଁ ଯୋଜନାରେ ଅନ୍ତର୍ଗତ ଏବଂ କାହାର ଅନୁମତିରେ ସ୍ଥାପନ କରାଯାଇଛି, ସେ ସମ୍ପର୍କରେ ସ୍ପଷ୍ଟ ତଥ୍ୟ ସାମ୍ନାକୁ ଆସିନାହିଁ। ଶାସନ ପଞ୍ଚାୟତରେ ଯେଉଁ ଷ୍ଟ୍ରିଟ୍ ଲାଇଟ୍ ନେଇ ଦୁର୍ନୀତି ହେଇଥିଲା, ତା'ର ମଧ୍ୟ ତଦନ୍ତ ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ସମସ୍ତ ଅଭିଯୋଗ ସତ୍ତ୍ୱେ କେବଳ ଗୋଟିଏ ଟାଟା ପାୱାର ଏସ୍ଟିଓଟିକୁ ଟ୍ରାନ୍ସଫର୍ କରିଦେଇଛନ୍ତି। କିନ୍ତୁ ପ୍ରକୃତରେ ଯିଏ ଦୋଷୀ ଜେଇ, ତାକୁ ଏପର୍ଯ୍ୟନ୍ତ ତା ବିରୁଦ୍ଧରେ ଆକ୍ସନ୍ କରାଯାଉନାହିଁ। କ'ଣ ପାଇଁ କରାଯାଉନାହିଁ? ଏବଂ ଯେଉଁମାନଙ୍କ କଥାରେ ସେ ଏତେ ବଡ଼ ପଦକ୍ଷେପ ନେଇ 40ଟି ପୋଲ୍ ଏବଂ ଲାଇନ୍ କନେକ୍ସନ୍ ଏବଂ ତାର ଟାଣିବା ପର୍ଯ୍ୟନ୍ତ, ଷ୍ଟ୍ରିଟ୍ ଲାଇଟ୍ ଜଳିଲା ପର୍ଯ୍ୟନ୍ତ, ଯେଉଁମାନେ କଥାରେ ଏତେ ବାଟ କାର୍ଯ୍ୟ କରିଥିଲା ଯେଉଁ ଜେଇ, ତାପରେ ମଧ୍ୟ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ସମସ୍ତ ସମ୍ବାଦପତ୍ର ବିଭିନ୍ନ ମାଧ୍ୟମରେ ପ୍ରଚାର ପ୍ରସାର ହେଲେ ମଧ୍ୟ ଏପର୍ଯ୍ୟନ୍ତ କେବଳ ଏସ୍ଟିଓକୁ ଟ୍ରାନ୍ସଫର୍ କରିଦେଇ ଡିପାର୍ଟମେଣ୍ଟ ଟାଟା ପାୱାର ଘରେ ବସି ରହିଛି। ଏହାର ତୁରନ୍ତ ତଦନ୍ତ ହେବା ଦରକାର ଏବଂ ଯେଉଁମାନଙ୍କ କଥାରେ ଏତେ ବଡ଼ କାର୍ଯ୍ୟାନୁଷ୍ଠାନ କାର୍ଯ୍ୟ କରିଛନ୍ତି, ସେ ଜେଇ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ ଯେଉଁମାନେ ଏତକ କରେଇଛନ୍ତି, ସେମାନେ ମଧ୍ୟ ଆରେଷ୍ଟ ହେବା ଦରକାର ତଦନ୍ତ କରି। ଏବଂ ଜିଲ୍ଲା ପ୍ରଶାସନ ଏବଂ ଅନ୍ୟମାନେ କ'ଣ ପାଇଁ ଆଜି ପର୍ଯ୍ୟନ୍ତ ନୀରବ ଦ୍ରଷ୍ଟା ସାଜିଛନ୍ତି? କେତେ ଟଙ୍କାର ଯେ ଗାନ୍ଧୀ ନୋଟରେ ବିକ୍ରି ହୋଇଛନ୍ତି, ଯାହାଦ୍ୱାରା ଆଜି ଏପର୍ଯ୍ୟନ୍ତ ତା'ର ତଦନ୍ତ କରାଯାଉନାହିଁ। ଏଇଠି ଗାନ୍ଧୀ ବକ୍ସରେ ସମସ୍ତ ତଦନ୍ତ ବର୍ତ୍ତମାନ ବନ୍ଦ ହେଇ ରହିଛି। କ'ଣ ପାଇଁ ଏସବୁ ଘଟଣା କରାଯାଉଛି? ତେଣୁ କେତେ ଟଙ୍କାର ଦୁର୍ନୀତି ହେଲା, ତା ମଧ୍ୟ କେଉଁମାନେ ଏତେ ଟଙ୍କା ଖାଇ ଦୁର୍ନୀତି କଲେ, ସେମାନଙ୍କ ଉପରେ ଆକ୍ସନ୍ ହେଉନାହିଁ। ଏବଂ ଏହା ଗୋଟେ ଗ୍ରୁପ୍, ସେଠିକାର ଗୋଟେ ଗ୍ରୁପ୍ ଏଇ ଦୁର୍ନୀତି କରିବାରେ ମାହିର ହେଇଛନ୍ତି। ସେମାନଙ୍କୁ ତୁରନ୍ତ ତଦନ୍ତ କରି ସେମାନଙ୍କୁ ଆରେଷ୍ଟ କରିବା ଦରକାର। ଏବଂ ଏଇ ଡିପାର୍ଟମେଣ୍ଟ ଏହା ନ କଲେ ସବୁ ଡିପାର୍ଟମେଣ୍ଟରେ ଏଇଭଳି ସେମାନେ କିଛି ଲୋକ ଦୁର୍ନୀତି ନାଁ କହି ଗାନ୍ଧୀ ନୋଟ୍ ନେଇ ଘରେ ବସି ଯାଉଛନ୍ତି। ତେଣୁ କେତେ ଟଙ୍କାର ତାଙ୍କର ଡିଲ୍ ଛିଣ୍ଡୁଛି, ସେ କଥା ସରକାର ୟାକୁ ତଦନ୍ତ କଲେ ଜଣାପଡ଼ିଯିବ। ଆଜ୍ଞା, ପରିଚୟ? ପ୍ରକାଶ ମଲ୍ଲିକ, ଶାସନ ଗ୍ରାମବାସୀ ବୃନ୍ଦ। ଏଇ ଯେଉଁ ଆପଣଙ୍କର ଷ୍ଟ୍ରିଟ୍ ଲାଇଟ୍ ଲାଗିଛି, ସବୁବେଳେ ଚର୍ଚ୍ଚାରେ ଅଛି ଶାସନ ଗ୍ରାମ ପଞ୍ଚାୟତ। କ'ଣ କହିବେ ଷ୍ଟ୍ରିଟ୍ ଲାଇଟ୍ ବିଷୟରେ? ଷ୍ଟ୍ରିଟ୍ ଲାଇଟ୍ ବିଷୟରେ କ'ଣ କହିବୁ? ଆମକୁ ଯେତିକି ଜଣା, ଆମେ ସେ ବିଷୟରେ ଆମକୁ ଜାଣିଥିଲୁ ଯେ ଆମର ଗଭର୍ଣ୍ଣମେଣ୍ଟର ଖୁଣ୍ଟ ଯେଉଁ ଆସି ଯେଉଁ ଆମର ଜିଆଇ ଖୁଣ୍ଟ ଆସି ପଡ଼ିଥିଲା, ଜିଆଇ ଖୁଣ୍ଟ ଥିଲା, ଜିଆଇ ଖୁଣ୍ଟ ବଦଳରେ ଏବେ ସିମେଣ୍ଟ ଖୁଣ୍ଟ ଯାଇ ପଡ଼ୁଛି ଯାଇକି। କିନ୍ତୁ କିଏ ନେଲା, କ'ଣ କଲା, କେମିତି ଗଲା, କାହିଁକି ଗଲା? ଆମେ ସରପଞ୍ଚ ପାଖରେ ଏ ଯୋଉ ଏ କଥାର ଅଭିଯୋଗ କଲୁ। ଆମ ଗାଁରେ ଏଠି ଶାସନରେ ଲାଇଟ୍ ଜଳିଲା ନାହିଁ, ଯାଇ ମାଡ଼ିପୁରରେ ଲାଇଟ୍ ଜଳୁଛି। ବିଡ଼ିଓଙ୍କ ପାଖକୁ ଗଲୁ, ବିଡ଼ିଓ ବି ସେଇ କଥା ହିଁ କହିଲେ, କହିଲେ ଆମେ ଜାଣିନୁ ଏ ବିଷୟରେ। କିନ୍ତୁ ଏଇଟା କେମିତି ଆମ ଶାସନରେ ଏ ମୁଣ୍ଡରୁ ଥିଲା ଲାଇଟ୍ଟା କନେକ୍ସନ୍ ହେଇକି ଯାଉଥିଲା ସିଆଡ଼କୁ, କିନ୍ତୁ ମାଳିପୁର ଜଳିଲା, ନିମପୁର ଜଳିଲା, ଶାସନରେ ଜଳୁନି ଲାଇଟ୍ଟା। ଏଇଟା କ'ଣ ପାଇଁ, କେମିତି କ'ଣ ହେଉଛି ଏଇଟା? ସରପଞ୍ଚକୁ କହିଲି ଯେ ସରପଞ୍ଚ କହିଲେ, ଏ ବିଷୟରେ ମୁଁ ଜାଣିନି କିଛି। ବିଡ଼ିଓ କ'ଣ କହିଲେ? ବିଡ଼ିଓ ବି ସେଇଆ କହିଲେ, କହିଲେ ଆମେ ଜାଣିନୁ ଏ ବିଷୟରେ କିଛି। ଯଦି ସରପଞ୍ଚ, ବିଡ଼ିଓ ଜାଣିନାହାନ୍ତି, କିଭଳି ଲାଇଟ୍ ଜଳୁଛି ଏଠି? ସେଇ ତ ଆମେ ସେଇ ପ୍ରଶ୍ନ କରୁଛୁ କି କେମିତି ଜଳିଲା ଲାଇଟ୍? ଆମର ତ ଶାସନ ପାଖରୁ ଯିବା କଥା। ଆଜ୍ଞା, ପରିଚୟ କହିବେ? ଶିବ ମଳିକ। ଆପଣଙ୍କର ଏଇଟା କେଉଁ ପଞ୍ଚାୟତ? ଶାସନ ପଞ୍ଚାୟତ। ଯେଉଁ ଷ୍ଟ୍ରିଟ୍ ଲାଇଟ୍ ଅଭିଯୋଗ ଆସୁଛି ଯେ ବିଭିନ୍ନ ଗଣମାଧ୍ୟମରେ ବାଜୁଛି ଯେ ଷ୍ଟ୍ରିଟ୍ ଲାଇଟ୍ ଜଳୁଛି, କ'ଣ କହିବେ ସେ ବିଷୟରେ? ସାର୍, ଖୁଣ୍ଟ ଏଇଠି ଆମ ପଞ୍ଚାୟତ ପାଖରେ ପଡ଼ିଥିଲା। ଖୁଣ୍ଟ କିଏ କେତେବେଳେ ନେଲା ବି ଆମେ ସେଠି ଦେଖିନୁ। ମାଳିପୁରରେ ଯାଇ ଖୁଣ୍ଟ ପଡ଼ିଲା। ଏଇ 8 ଦିନ ହେଲା ଲାଇଟ୍ ଜଳୁଛି। ଆଉ କିଏ ସେ ନେଇକି ସେ ଖୁଣ୍ଟ ପକେଇଛି, କିଏ ଲାଇଟ୍ ଜଳୁଛି, ଆମେ ବି କହିପାରିବୁନି। ଆଜ୍ଞା, ପରିଚୟ? ସଂଗ୍ରାମ କେଶରୀ ବାରିକ, ସରପଞ୍ଚ, ଶାସନ ଗ୍ରାମ ପଞ୍ଚାୟତ। ଆପଣଙ୍କ ପଞ୍ଚାୟତରୁ ଅଭିଯୋଗ ଆସୁଛି, ବାରମ୍ବାର ଅଭିଯୋଗ ଆସୁଛି ଯେ ଆପଣଙ୍କର ଯେଉଁ ପଞ୍ଚାୟତରେ ପଡ଼ିଛି, ଯେଉଁ ଇଲେକ୍ଟ୍ରିକ୍ ପୋଲ୍ ପଡ଼ିଛି, ତା ଦେହରେ ଇଲେକ୍ଟ୍ରିକ୍ ମଧ୍ୟ ସଂଯୋଗ ହେଇ ଜଳିଲାଣି, ଲାଇନ୍ ଜଳିଲାଣି। କ'ଣ କହିବେ ଯେ ଏଭଳି ତ ବିପଦ ଶୃଙ୍ଖଳ ହିସାବରେ ପଡ଼ିବା କଥା ନୁହେଁ। ଏଇ ଯେଉଁ ଇଲେକ୍ଟ୍ରିକ୍ ପୋଲ୍ ଗୁଡ଼ା ଯେଉଁ ପଡ଼ିଛି, ସିମେଣ୍ଟ ପୋଲ୍, ସେଟା କ'ଣ ନିୟମରେ ଅଛି ପଡ଼ିବା? ଦେଖନ୍ତୁ, ପ୍ରଥମ କଥା ହେଉଛି ସେ ଯେଉଁ ପ୍ରୋଜେକ୍ଟ ଲାଇଟ୍ ପଡ଼ିଛି, ଆମେ ଏତେ ଦିନ ଧରି ଖୋଜୁଥିଲୁ ସେ ଲାଇଟ୍ଟା କିଏ ପକେଇଛି। ନା ସେଟା ପଞ୍ଚାୟତ କୌଣସି ପଞ୍ଚାୟତ ଫଣ୍ଡରୁ କାମ ହୋଇଛି। ମୁଁ ଯାଇ ସେ ଆପଣଙ୍କର ବିଡ଼ିଓଙ୍କୁ ପଚାରିଲି। ବିଡ଼ିଓ ମ୍ୟାଡ଼ାମ୍ କହିଲେ, ନା, ଏଇଟା ବ୍ଲକର କୌଣସି ପ୍ରୋଜେକ୍ଟ ନାହିଁ। ତେଣୁକରି ଆମେ ଜାଣିବାକୁ ଚାହୁଁଛୁ, ଯେତେବେଳେ ଆମର ଶାସନ ଛକଠାରୁ ମାଳିପୁର ଛକ ପର୍ଯ୍ୟନ୍ତ ଯେତେବେଳେ ଲାଇଟ୍ କେସ୍ରେ ଗୋଟେ ଜେଇ ଆରେଷ୍ଟ ହେଇଛି, ତାର କେସ୍ ବର୍ତ୍ତମାନ ମାନେ କୋର୍ଟରେ ଚାଲିଛି, କେସ୍ ଫାଇନାଲ୍ ହେଇନି। ତେଣୁକରି ପର୍ଟିକୁଲାର ସେଇ ଡିସ୍ପ୍ୟୁଟ୍ ଜାଗାରେ ପୁନର୍ବାର କିଏ ପୁଣି ଖୁଣ୍ଟ ପକାଇଲା? ତେଣୁକରି ସିଏ ଯେଉଁ ଖୁଣ୍ଟ ପଡ଼ିଛି, ପ୍ରଥମ କଥା ହେଉଛି ସିଏ ଖୁଣ୍ଟ ଷ୍ଟ୍ରିଟ୍ ଲାଇଟ୍ ତାର ନିୟମ ନାହିଁ କି ସିମେଣ୍ଟ ଖୁଣ୍ଟ ପୋଲ୍ ପଡ଼ିବ। ତାର ଟ୍ୟୁବଲାର, ମାନେ ଟ୍ୟୁବଲାର ପୋଲ୍ରେ ସେ ଲାଇଟ୍ ଗୁଡ଼ା ପଡ଼ିବା କଥା। କିନ୍ତୁ ସିମେଣ୍ଟ ଖୁଣ୍ଟ କିଏ ପକାଉଛି? ଯିଏ ବି ପକାଇଛି, ସେ ସଠିକ୍ ଢଙ୍ଗରେ ପକାଇନି। ସେ ଏମିତି ଗାତ ଖୋଳି ପୋତି ଦେଇଯାଇଛି। ବର୍ତ୍ତମାନ ବର୍ଷା ହେଇ ସେ ଖୁଣ୍ଟ ଗୁଡ଼ା ବିପଦସଂକୁଳ ଅବସ୍ଥା ରହିଛି। ଆପଣଙ୍କ ପଞ୍ଚାୟତରେ କାମ ହେଉଛି, ଆପଣ ଜାଣିପାରୁନାହାନ୍ତି, ଅଲରେଡ଼ି ସେଠି ଲାଇଟ୍ ଜଳି ସାରିଲାଣି, ଆପଣଙ୍କ ପଞ୍ଚାୟତରେ କାମ? ଶୁଣନ୍ତୁ, ଆମ ପଞ୍ଚାୟତରେ କାମ ହେଲେ ବି ବିଭିନ୍ନ ସମୟରେ ଦେଖାଯାଏ କି ଇଲେକ୍ଟ୍ରିକ୍ ବାଲା କିଛି କାମ କରୁଥିବେ, ହୁଏତ ତାଙ୍କର ଡିପାର୍ଟମେଣ୍ଟାଲି କିଛି ତାଙ୍କର 11 କେଭି ଟାଣିବେ କି କ'ଣ କେମିତି କରିବେ, ତାଙ୍କର କିଛି କିଛି ଖୁଣ୍ଟ ପଡ଼ିଥିଲା। ମଝିରେ ମୁଁ 8-10 ଦିନ ନଥିଲି, ଗୋଟେ ମେଡ଼ିକାଲ କେସ୍ରେ ଯାଇଥିଲି। ପରେ ଆସି ଆମେ ଦେଖିବାକୁ ପାଇଲୁ ଯେ ଖୁଣ୍ଟ ଗୁଡ଼ା ପଡ଼ୁଛି। ତାପରେ ଆମେ ଭାବିଲୁ ଯେ ଖୁଣ୍ଟ ଫୁଣ୍ଟ ଯେ ପଡ଼ୁଥିବ, ବୋଧେ କୌଣସି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ହୁଏତ କ'ଣ କାମ ଫାମ ହେବ କି କୌଣସି ଏ ଯେଉଁ ପମ୍ପ ଲାଇନ୍, ଯେଉଁ ଆମର ଧୋଇବାକୁ ଯେଉଁ ପାଣି ଲାଇନ୍ ଯାଇଛି, ତାର କୌଣସି ବୋଧେ ଟ୍ରାନ୍ସଫର୍ମର ବସି 11 କେଭି କନେକ୍ସନ୍ ହେବ କି କ'ଣ ହେବ। କିନ୍ତୁ ପରେ ଦେଖାଲେ ଯେ ସରୁ ତାର ଟଣା ହେଇଛି। ତାପରେ ରାତିରେ ଦେଖିଲାକୁ 8-10ଟା ଲାଇଟ୍ ଲାଗିଲା। ତାପରେ ଦେଖିଲାକୁ 4-5ଟା ପୁଣି ଲାଇଟ୍ ଲାଗିଲା। ତେଣୁ ଆମେ ଜାଣିପାରୁନୁ କିଏ ଲଗାଉଛି। କିନ୍ତୁ ଆମେ ପେପରରେ ଦେଖି ଜାଣିବାକୁ ପାଉଛୁ, ମାନେ କିଛି ଦାବିଦାର ବାହାରିଲେଣି। ବର୍ତ୍ତମାନ ଦେଖାଯାଉଛି ସିଏ ଦାବିଦାର କିଏ। ସିଏ ଦାବିଦାର ମାନେ ପଞ୍ଚାୟତର ସରପଞ୍ଚ ନା କୌଣସି ପଦ ପଦବୀରେ ଅଛନ୍ତି, ସିଏ କିଏ? ସିଏ ଲାଇଟ୍ ଖୁଣ୍ଟ ସିଏ ତାଙ୍କର କଥା ହେଉଛି କି ଆମେ ପଞ୍ଚାୟତରୁ ଗ୍ରାମବାସୀ ଟଙ୍କା କଲେକ୍ସନ୍ କରୁଛୁ। ସିଏ କିଏ ଗ୍ରାମବାସୀଙ୍କ ଠାରୁ କଲେକ୍ସନ୍ କରିବେ? 8-9 ଲକ୍ଷ ଟଙ୍କା କଲେକ୍ସନ୍ କରି ଜାଳିବେ? ସରକାରଙ୍କର ସେତିକି ପଇସା ଅଛି ଲାଇଟ୍ ଜଳେଇ ଲୋକଙ୍କୁ ସେବା ଯୋଗାଇବାରେ? ମୁଁ ସରପଞ୍ଚ ହିସାବରେ ମୁଁ ଜାଣିଛି, ପ୍ରତ୍ୟେକ ସରପଞ୍ଚ ଚାହାନ୍ତି ପଞ୍ଚାୟତ ଡେଭଲପ୍ ହେଉ, ଡେଭଲପମେଣ୍ଟ ୱାର୍କ ହେଉ, ଲାଇଟ୍ ଜଳୁ। କିନ୍ତୁ ଲାଇଟ୍ ଜଳୁ, କିନ୍ତୁ ଯେମିତି ଜଳିବା କଥା ଜଳୁ। ତାର ଟ୍ୟୁବଲାର ପୋଲ୍ରେ ଷ୍ଟ୍ରିଟ୍ ଲାଇଟ୍ ଲାଗୁ, ଯେମିତି ସିକ୍ୱେନ୍ସଲି ପ୍ରତ୍ୟେକ ଜାଗାରେ ଯେମିତି ଷ୍ଟ୍ରିଟ୍ ଲାଇଟ୍ ଲାଗୁଛି, ସେମିତି ଲାଗୁ। ଇଏ କ'ଣ କିଛି ନାହିଁ, ସିମେଣ୍ଟ ପୋଲ୍ ପକାଇ ଦେଇଛନ୍ତି, ତା ଦେହରେ 100-200 ଟଙ୍କା ଲାଇଟ୍ ଲଗେଇଛନ୍ତି। ସେଟା କିଏ ପକାଇଛି? ତାର କୌଣସି କିଛି ନାହିଁ। ସେ କିଏ ତାକୁ ପକାଉଛି, ତାର କିଛି ଅସ୍ତିତ୍ୱ ନାହିଁ। ଏହା ତଦନ୍ତ ହେବା ନିହାତି ଆବଶ୍ୟକ। ଦେଖନ୍ତୁ, ଇଏ ତ ନିହାତି ଭାବରେ ଆମର ଯେତେବେଳେ ପଞ୍ଚାୟତରେ କୌଣସି ଯଦି ଗରିବ ଲୋକଟିଏ ତାର ଯଦି ମିଟର ତାର ଭାଙ୍ଗି ଯାଉଛି, ଡିପାର୍ଟମେଣ୍ଟ ତାକୁ 50,000 60,000 ଟଙ୍କା ଫାଇନ୍ ପକାଇ ଦେଉଛି କି ତୋର ଏତିକି ୱାଟ୍ରେ ଏତେ ଲୋଡ଼୍ ଦେଇଥିଲୁ, ଏତିକି ଟଙ୍କା ତୋର ମାସକ ହିସାବରେ ଏତିକି ଦିନ ଜାଳିଛୁ, ତୋର ଏତିକି ଟଙ୍କା ହେଉଛି। କିନ୍ତୁ ଇଏ ଲୋକଟି ଯେଉଁ ଦୁଇ ଚାରି ଜଣ ଲୋକ ମୁଁ ଶୁଣିବାକୁ ପାଉଛି, ଯେଉଁମାନେ ଅନଅଥରାଇଜ୍ ଇଲେକ୍ଟ୍ରିକ୍ କନେକ୍ସନ୍ ନେଇ ଲାଇଟ୍ ଗୁଡ଼ା ଜଳେଇ ଇରିଗେସନ୍ ବନ୍ଧରେ ଖୁଣ୍ଟ ପୋତି ସେ ଯେଉଁ କାଣ୍ଡ କାରଖାନା କରିଛନ୍ତି, ଆମେ ଜାଣିବାକୁ ଚାହୁଁଛୁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ତାଙ୍କ ଉପରେ କ'ଣ ଆକ୍ସନ୍ ନେଉଛି। ଘଟଣାକୁ ଗୁରୁତର ସହ ନେଇ ସରପଞ୍ଚ ଗ୍ରାମାଞ୍ଚଳ ଥାନାରେ ଏକ ଲିଖିତ ଅଭିଯୋଗ ଦାଖଲ କରିଛନ୍ତି। ଉକ୍ତ ଅଭିଯୋଗର ନକଲ ବିଡିଓ ଓ ଏସ୍ପିଙ୍କୁ ମଧ୍ୟ ପ୍ରଦାନ କରାଯାଇଛି। ଏହି ଘଟଣାର ବିଧିବଦ୍ଧ ଏବଂ ନିରପେକ୍ଷ ତଦନ୍ତ ହେଲେ ଷ୍ଟ୍ରିଟ୍ ଲାଇଟ୍ ସ୍ଥାପନ ସମ୍ବନ୍ଧୀୟ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ ବୋଲି ସ୍ଥାନୀୟ ମହଲରେ ମତ ପ୍ରକାଶ ପାଇଛି। ତେବେ ଉକ୍ତ ଘଟଣାରେ ବିଡିଓ ସମ୍ପୃକ୍ତି ନେଇ କେତେଜଣ ଅଭିଯୋଗ ଉଠିଥିଲେ ମଧ୍ୟ ସେସବୁକୁ ସମର୍ଥନ କରିବା ଭଳି କୌଣସି ପ୍ରମାଣ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିନାହିଁ। ସେହିପରି ବିଡିଓଙ୍କ ବିରୋଧରେ ଉଠିଥିବା ଟେଣ୍ଡର ସମ୍ପର୍କୀୟ ଅଭିଯୋଗର ସତ୍ୟତା ମଧ୍ୟ ଏପର୍ଯ୍ୟନ୍ତ ପ୍ରତିଷ୍ଠିତ ହୋଇନାହିଁ। ଏଣୁ ତଦନ୍ତ ଶେଷ ହେବା ପର୍ଯ୍ୟନ୍ତ କୌଣସି ବ୍ୟକ୍ତି କିମ୍ବା ଅଧିକାରୀଙ୍କୁ ଦୋଷୀ ବୋଲି ଧରାଯିବା ଉଚିତ ନୁହେଁ। ପ୍ରମୋଦ କୁମାର ଜେନା, ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍, କଳିଙ୍ଗ 24 ନ୍ୟୁଜ୍। ଖବର ପଛର ସତ୍ୟତା ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ ଓ ଯୋଡ଼ି ରୁହନ୍ତୁ ଆମ ଚ୍ୟାନେଲ ସହିତ।